ଆଚାର୍ଯ୍ୟ ଚାଣକ୍ୟକୁ କିଏ ବା ଜାଣିନି? ଆଚାର୍ଯ୍ୟ ଚାଣକ୍ୟ ଆମ ଦେଶର ଏମିତି ଜଣେ ମହାନ ବିଦ୍ୱାନ ଥିଲେ, ଯାହାଙ୍କ କୁହାଯାଇଥିବା କଥା ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ, ଯେତିକି ତାଙ୍କ ସମୟରେ ଥିଲା। ଯଦି ଚାଣକ୍ୟଙ୍କ ଏହି ଛଅଟି କଥା ତୁମେ ଶିଖିଯିବ, ତୁମକୁ ଆଗକୁ ବଢ଼ିବାରେ କେହି ମଧ୍ୟ ରୋକିପାରିବେନି। ଫାଷ୍ଟ, ମୂର୍ଖ ଲୋକଙ୍କ ସହ କେବେ ବିବାଦ କର ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଆମକୁ କେବେ ବି ମୂର୍ଖ ଲୋକଙ୍କ ସହ ବିବାଦ କରିବା ଉଚିତ ନୁହଁ। ମୂର୍ଖ ଲୋକଙ୍କ ପାଖରେ ବୁଦ୍ଧି, ବିବେକ କିଛି ନଥାଏ। ସେମାନଙ୍କଠି ବୁଝିବା ଶକ୍ତି ବହୁତ କମ୍ ଥାଏ। ତୁମେ ଯଦି ତାଙ୍କ ସହ ବିବାଦ କରିବ, ତୁମର ହିଁ ଇଜ୍ଜତ କମ୍ ହୋଇଯିବ। ଏପରି ଲୋକ ତୁମକୁ ମାନସିକ ଚିନ୍ତା ଦେଇଥାନ୍ତି। ଏପରି ଲୋକଙ୍କ ପାଖରେ ଚାଲାକିର ସହ ଚୁପ୍ ରୁହନ୍ତୁ। ଯଦି ତୁମେ ତୁମର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛ, ତାହେଲେ ମୂର୍ଖ ଲୋକଙ୍କ ସହ ବିବାଦ କରି ନିଜର ଟାଇମ୍ ୱେଷ୍ଟ କର ନାହିଁ। ସେକେଣ୍ଡ, ନିଜର ଦୁର୍ବଳତା କାହାକୁ ମଧ୍ୟ କୁହନ୍ତୁ ନାହିଁ। ପ୍ରାୟ ଲୋକ ନିଜର ଦୁର୍ବଳତାକୁ ନିଜ ଲୋକ କିମ୍ବା ସାଙ୍ଗସାଥିମାନଙ୍କ ସହ ସେୟାର କରିଦେଇଥାନ୍ତି, ଯାହା ତାଙ୍କୁ ଭବିଷ୍ୟତରେ ମହଙ୍ଗା ପଡ଼ିଥାଏ। ଯେତେବେଳେ ତୁମର ଜନ୍ମ ହୋଇଥାଏ, ସେତେବେଳେ ତୁମେ କେବଳ ଏକା ଥାଅ। ଧୀରେ ଧୀରେ ତୁମେ ସାଂସାରିକ ହୁଅ। ସମୟ ସାଥିରେ ତୁମେ କେତେକ ଗଭୀର ସମ୍ପର୍କରେ ବାନ୍ଧି ହୋଇଯାଅ। ସେହି ସମ୍ପର୍କକୁ ବିଶ୍ୱାସ କରି ତୁମେ ନିଜର ଦୁର୍ବଳତାକୁ ପରିପ୍ରକାଶ କରିଦେଇଥାଅ, ଯାହା ଆମ ପର୍ସନାଲ ଲାଇଫ୍ ପାଇଁ ଠିକ୍ ନୁହଁ। ଏଥିରେ ଲୋକ ତୁମର ଫାଇଦା ଉଠାଇ ପାରନ୍ତି। ନିଜର ଆତ୍ମସମ୍ମାନ ପାଇଁ କାହାକୁ ମଧ୍ୟ ନିଜର ଦୁର୍ବଳତା କୁହନ୍ତୁ ନାହିଁ। ତିନି ନମ୍ବର, ଧନ ସମ୍ପତ୍ତିର ଉପଯୋଗ, ଖର୍ଚ୍ଚ ଭାବି ଚିନ୍ତି କରନ୍ତୁ। ଏ କଥା ତ ତୁମେ ଶୁଣିଥିବ, ଧନ ଅଛି ତ ଜୀବନ ଅଛି, ବିନା ଧନରେ ଆମେ କାଙ୍ଗାଳ। କଥାଟି ପୁରା ସତ। ବିନା ଧନରେ ନା ଇଜ୍ଜତ ଅଛି, ନା ସୁଖ ଅଛି। ଧନ ଆମ ଜୀବନରେ ଅଧିକ ଜରୁରୀ। ସବୁବେଳେ ଆୟଠାରୁ ବ୍ୟୟ କମ୍ କରନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, କୁବେର ଯଦି ମଧ୍ୟ ନିଜ ଆୟଠାରୁ ବେଶୀ ଖର୍ଚ୍ଚ କରିବେ, ସେ ମଧ୍ୟ କାଙ୍ଗାଳ ହେଇଯିବେ। ସେଥିପାଇଁ ଯେତେବେଳେ ଜରୁରୀ, ସେତେବେଳେ ହିଁ ଖର୍ଚ୍ଚ କରନ୍ତୁ। ଚାରି ନମ୍ବର, ଯେଉଁ ଲୋକ ତୁମ କଥା ଶୁଣୁ ନାହିଁ, ତା ଉପରେ ବିଶ୍ୱାସ କର ନାହିଁ। ତୁମେ ବହୁତ ଲୋକଙ୍କୁ ଦେଖିଥିବ, ଯେଉଁମାନେ ତୁମ ସହିତ ବସିଥିବେ, କଥା ହେଉଥିବେ, କିନ୍ତୁ ତୁମେ କିଛି ଜରୁରୀ କଥା କହୁଥିବ, ସେ ଅଣଦେଖା କରୁଥିବେ। ଏଇଠି ତୁମେ ବୁଝିଯାଅ, ଏ ଲୋକ ତୁମକୁ ଧୋକା ହିଁ ଦେବ। ଏମିତି ଲୋକ ଉପରେ ବିଶ୍ୱାସ କର ନାହିଁ। ତାକୁ ସେତିକି କୁହନ୍ତୁ, ଯେତିକି ଅନ୍ୟ ଲୋକଙ୍କୁ କହୁଛନ୍ତି। ନିଜର ପର୍ସନାଲ କଥା ଏମାନଙ୍କୁ କୁହନ୍ତୁ ନାହିଁ। ଏମାନେ ବିଶ୍ୱାସର ଯୋଗ୍ୟ ନୁହନ୍ତି। ଏମାନେ ତୁମର ପର୍ସନାଲ କଥାକୁ ପର୍ସନାଲ ରଖିବେ ନାହିଁ, ଯାହାଦ୍ୱାରା ତୁମର ହିଁ କ୍ଷତି ହୋଇପାରେ। ପାଞ୍ଚ ନମ୍ବର, ଖୁସିରେ ରହିବାକୁ ଚାହୁଁଛ ତ ବନ୍ଧନରୁ ମୁକ୍ତ ରୁହନ୍ତୁ। ତୁମେ ମାନ କି ନ ମାନ, ଆଜିର ଏଇ ଦୁନିଆରେ ସମସ୍ତେ ନିଜର ସମ୍ପର୍କକୁ ନେଇ ଚିନ୍ତିତ ଅବା ଦୁଃଖିତ। ଏହାର କାରଣ କେବଳ ଅଧିକ ମିଳାମିଶା। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ମଣିଷ କାହା ସହିତ ଅତ୍ୟଧିକ ଯୋଡ଼ି ହୋଇ ରହିଥାଏ, ତାକୁ ଭୟ ଓ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ଏ ସବୁର କାରଣ ବନ୍ଧନ ହିଁ ହୋଇଥାଏ। କାହା ସହିତ ଅତ୍ୟଧିକ ମିଳାମିଶା ଦ୍ୱାରା ତୁମେ ମାୟା ମୋହର ଚକ୍ରରେ ଫସି ଯାଇଥାଅ ଓ ଏହା ତୁମ ଦୁଃଖର ମୂଳ କାରଣ ହୋଇଥାଏ। ଏପରି ନୁହଁ କି ତୁମେ କାହା ସହ ମିଶିବ ନାହିଁ, କିନ୍ତୁ ଏତେ ଅଧିକ ନୁହେଁ, ଯେମିତି ସେ ତୁମଠାରୁ ଦୂରେଇ ଗଲେ ତୁମେ ଦୁଃଖରେ ଭାଙ୍ଗି ପଡ଼ିବ, ମାନସିକ ଚିନ୍ତା କରିବ, ନିଜ କ୍ୟାରିୟର ଦେଖିବା ବନ୍ଦ କରିଦେବ। ଛଅ ନମ୍ବର, ଆତ୍ମବିଶ୍ୱାସ ରଖନ୍ତୁ। ବିନା ଆତ୍ମବିଶ୍ୱାସରେ କେହି ନିଜ ଜୀବନରେ ସଫଳତା ପାଇପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ନିଜ ଲକ୍ଷ୍ୟ କେବେ ଭୟଭୀତ ହୋଇ ବଦଳାଅ ନାହିଁ, ବରଂ ଲକ୍ଷ୍ୟ ପୂରଣର ତରିକା, ରାସ୍ତା ବଦଳାଅ। ସଫଳତା ପାଇବା ଏତେ ସହଜ ନୁହେଁ। ଯିଏ ଥରେ ହାରିଗଲେ ଚେଷ୍ଟା କରିବା ଛାଡ଼ି ନିଜ ଉପରୁ ବିଶ୍ୱାସ ହରାଇ ଦିଏ, ସେ ତା ଜୀବନରେ ସଫଳତା ପାଇପାରେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।